ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ବଡରମା ବନାଞ୍ଚଳ ବଡରମା ରେଞ୍ଜ କାର୍ଯ୍ୟାଳୟ ପରିସରରେ ବଡରମା ରେଞ୍ଜର ଗିରିଧାରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବନ୍ୟାଗ୍ନି ନିବାରଣ ଓ ପରିଚାଳନା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ ବାମରା ଡିଏଫ୍ଓ ବିକ୍ରମଦେବ ପଟ୍ଟନାୟକ, ବଡରମା ସରପଞ୍ଚ ବିଜୟ କୁମାର ନାୟକ, ବଡରମା ରେଞ୍ଜ ଅଧୀନସ୍ଥ ଫରେଷ୍ଟର, ବଡରମା ଗ୍ରାମ ପଞ୍ଚାୟତ ବାସୀ, ଜମଲକିରା ଅଗ୍ନିଶମ ବିଭାଗ କର୍ମଚାରୀ, ବଡରମା କେନ୍ଦୁପତ୍ର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ ଉପସ୍ଥିତ ଥିବା ବନ ବିଭାଗ, କେନ୍ଦୁପତ୍ର ବିଭାଗ, ଅଗ୍ନିଶମ ବିଭାଗ ଏବଂ ଜନସାଧାରଣଙ୍କ ମଧ୍ୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଜଙ୍ଗଲକୁ ନିଆଁ ଦାଉରୁ କିଭଳି ରକ୍ଷା କରିବା ଏବଂ ଏଥିପାଇଁ କଣ କଣ ପଦକ୍ଷେପ ବନ ବିଭାଗୀୟ ଅଧିକାରୀମାନେ ନେବେ ସେ ସମ୍ବନ୍ଧରେ ଶ୍ରୀ ପଟ୍ଟନାୟକ ବିସ୍ତୃତରେ ଜଣାଇଥିଲେ। ବଡରମା ରେଞ୍ଜରେ କେଉଁ କେଉଁ କାରଣରୁ ନିଆଁ ଲାଗିଥାଏ ସେ ସମ୍ପର୍କରେ ବିଭିନ୍ନ ଫରେଷ୍ଟରମାନେ ମତ ପ୍ରକାଶ କରିଥିଲେ। ସମ୍ବଲପୁର ଜିଲ୍ଲା ପଡିଆବାହାଲ ଅଞ୍ଚଳରୁ ଏକ ଗୋଷ୍ଠୀ ପ୍ରତିବର୍ଷ ଯମୁନକିରା ଏବଂ ବଡରମା ରେଞ୍ଜ ଅଧୀନସ୍ଥ ବିଭିନ୍ନ ଅଞ୍ଚଳକୁ ପତ୍ର ସଂଗ୍ରହ ପାଇଁ ଆସିଥାନ୍ତି ଏବଂ ସେମାନେ ଜଙ୍ଗଲରେ ନିଆଁ ଲଗାଇଥାନ୍ତି ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବଡରମା ଅଞ୍ଚଳ ଗ୍ରାମବାସୀ ମାନେ ପ୍ରକାଶ କରିଥିଲେ। ଯେଉଁ ଫରେଷ୍ଟରମାନେ ନିଜ ଅଞ୍ଚଳକୁ ନିଆଁ ଦାଉରୁ ରକ୍ଷା କରିବେ ତାଙ୍କୁ ପୁରସ୍କୃତ କରାଯିବ ଏବଂ ଯେଉଁମାନେ ନିଜ ଅଞ୍ଚଳକୁ ରକ୍ଷା କରିବାରେ ବାରମ୍ବାର ବିଫଳ ହେବେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଶ୍ରୀ ପଟ୍ଟନାୟକ ଶିବିରରେ ଫରେଷ୍ଟରମାନଙ୍କୁ ତାଗିଦ କରିଥିଲେ। ବନ ବିଭାଗର ଏଭଳି ଶିବିରକୁ ସାଧାରଣରେ ପ୍ରଶଂସା କରାଯାଇ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଗଲେ ନିଶ୍ଚୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ ଏବଂ ଅଞ୍ଚଳବାସୀ ମଧ୍ୟ ନିଶ୍ଚିତ ଭାବେ ବନ ବିଭାଗକୁ ସହଯୋଗ କରିବେ ବୋଲି ଦୁମେରମୁଣ୍ଡା ନିବାସୀ ଶିବଜଳ ପ୍ରଧାନ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଭା ଶେଷରେ ଉପସ୍ଥିତ ଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ, ଜନସାଧାରଣ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ ଏବଂ ଅଞ୍ଚଳବାସୀ ବନ ବିଭାଗକୁ ଜଙ୍ଗଲକୁ ରକ୍ଷା କରିବାରେ ସହଯୋଗ କରିବେ ବୋଲି ଶପଥ ନେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବଡରମା ରେଞ୍ଜର ଗିରିଧାରୀ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିକ୍ରମଦେବ ପଟ୍ଟନାୟକ, ଡିଏଫ୍ଓ ବାମରା ୱାଇଲ୍ଡ ଲାଇଫ୍ ଡିଭିଜନ। ଆମର ଆଜି 2026 ମସିହା ଫେବୃଆରୀ 5 ତାରିଖ ଦିନ ଆମର ବଡରମା ରେଞ୍ଜ ପରିସରରେ ଗୋଟେ ବନାଗ୍ନି ପରିଚାଳନା ଶିବିର ଅନୁଷ୍ଠିତ ହୋଇଛି। କେମିତି ଆମର ବଡରମା ଅଭୟାରଣ୍ୟ ଭିତରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଛି ସେ ଗାଁ ମାନଙ୍କର ଲୋକମାନଙ୍କୁ ଆମେ କେମିତି ସଚେତନ କରିପାରିବା ଏବଂ ବନାଗ୍ନି ଯେତିକି ଥିଲା ଆମର 2025 ମସିହାରେ ତାକୁ କେମିତି ହ୍ରାସ କରାଯାଇପାରିବ ସେ ବିଷୟରେ ଆଜି ଆମର ଏ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଯାହା ଗ୍ରାମବାସୀମାନଙ୍କ ସହିତ ଆମର ଭାବ ବିନିମୟ ପରେ ଜଣାପଡ଼ିଲା ଯେ ଆମର 3-4ଟି କାରଣରୁ ଆମର ଏଠାରେ ନିଆଁ ଲାଗୁଛି। ଗୋଟିଏ ହେଲା ଯେ ମହୁଲ ଗଛ ପାଇଁ ନିଆଁ ଲାଗୁଛି, ଦ୍ୱିତୀୟ କଥା ହେଲା କେନ୍ଦୁପତ୍ର ସଂଗ୍ରହ ପାଇଁ ଏବଂ ନଡ଼ା ପୋଡ଼ି ଏବଂ ଶିକାର। ଏ 4ଟି କାରଣକୁ ଆଜି ଗ୍ରାମବାସୀମାନେ ମୁଖ୍ୟତଃ ଦୃଷ୍ଟି ଦେଇଥିଲେ ଏବଂ ଆମ ବିଭାଗ ତରଫରୁ ଏବଂ ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ଆଗାମୀ ଦିନରେ କେମିତି ଆମେ ମହୁଲ ଗଛ ମୂଳକୁ ନିଆଁ ଲଗାଇ ପାରିବା, ଆମର କଣ୍ଟ୍ରୋଲ ବର୍ଣ୍ଣିଂ କରିପାରିବା। ତାପରେ ନିଆଁ ଯେଉଁ ଲାଗୁଛି ଆମର ନଡ଼ାରେ ନିଆଁ ଲାଗୁଛି ତାକୁ ମଧ୍ୟ ଗ୍ରାମବାସୀମାନଙ୍କୁ ସଚେତନତା କରିକିରି ସେଇଟା କମେଇ ପାରିବା। ଆଉ କେନ୍ଦୁପତ୍ର ବିଭାଗର ଯେଉଁ ଅଧିକାରୀମାନେ ଆସିଥିଲେ ଏଠି ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ କେନ୍ଦୁପତ୍ର ଯେମିତି ନିଆଁ ନ ଲାଗେ ଆଉ ଶିକାରୀଙ୍କୁ ଧରିବା, ଆରେଷ୍ଟ କରିବା ଏସବୁ ପାଇଁ ମଧ୍ୟ ଆମେ ତାଙ୍କୁ ସମସ୍ତଙ୍କୁ ନିବେଦନ କରିଛୁ। ଆଉ ତାପରେ ଆମର ଡିପାର୍ଟମେଣ୍ଟ ଷ୍ଟାଫ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ଏ ବର୍ଷ ଯେକୌଣସି ମତେ ଷ୍ଟ୍ରଙ୍ଗଲି ପେଟ୍ରୋଲିଂ କରିବେ ଯେମିତିକି ଫାୟାର କଣ୍ଟ୍ରୋଲ ରହିବ। थैंक यू। आज मु डुम्बेरमुड़ार शिवाजल प्रधान आज बडरमा रेंज ऑफिस रे मीटिंग थिला। डेपू सार आसी रेंजर साहब बसी समस्ते बसिक आमके बुझाले जे निया नहीं लागू आउ जंगल तुम्हर आ तुम ताके रक्षा कर आ भविष्य लगी सब बेले माने ठीक रही पारबो जंगल लगी बोल हमर मुक्ति आए बोल कहले ताकर कथा हमें मानलु आ हमें शपथ भी कलु आउ निया लागले आमे टिके सतर्क हेमु आ फॉरेस्ट डिपार्ट के आमे माने जनामु से माने जाई किरी सब जे लगे थिबा निया ताके से माने धरि किरी आसबे।